ମାତୃଭାଷା କାଳାଂଶକୁ ଭାଇଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୁଁ ତୁମକୁ ପୂର୍ବ କାଳାଂଶରେ ଶିକ୍ଷା ଦୀକ୍ଷା ବିଷୟର କିଛି ଅଂଶ ପଢ଼ାଇଥିଲି। ଆଜି ସେହି ଶିକ୍ଷା ଦୀକ୍ଷାର ଅବଶିଷ୍ଟ ଅଂଶଟିକୁ ଏଠି ପଢ଼ାଉଛି। ଶିକ୍ଷା ଦୀକ୍ଷା ବିଷୟ ଯେଉଁ କବିତାଟି ପଢ଼େଇଛି ସେ କବିତାର କବି କିଏ ମନେ ରଖିଛ? ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କର ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା କହିପାରିବ? କଟକ ଜିଲ୍ଲାର ମାଙ୍ଗା ଅଞ୍ଚଳର କୋଟପଦା ଅଞ୍ଚଳରେ ତାଙ୍କର ଜନ୍ମ ହୋଇଥିଲା। ବୈଷ୍ଣବ ପାଣି ଏଇ ଯେଉଁ ଶିକ୍ଷା ଦୀକ୍ଷା କବିତାଟି ଲେଖିଛନ୍ତି, ଏଇ କବିତାଟି ତାଙ୍କର କେଉଁ ଗୀତିନାଟ୍ୟରୁ ସଂଗୃହୀତ? ଏହା ତାଙ୍କର ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ। ତେଣୁ ପୂର୍ବରୁ ମୁଁ ତୁମକୁ କହିଛି ରାମାୟଣର କଥାବସ୍ତୁକୁ ନେଇ ଏ କବିତାଟି ଲେଖାଯାଇଛି। ତେଣୁ ଏହା ଭିତରେ ଆମେ ପିତୃଭକ୍ତି ବିଷୟରେ, ମାତୃସ୍ନେହ, ପତିବ୍ରତା, କର୍ତ୍ତବ୍ୟନିଷ୍ଠା, ସତ୍ୟପରାୟଣତା ଏହିସବୁ ଗୁଣ ବିଷୟରେ ପଢ଼ିବୁ। ଆଉ ମଧ୍ୟ କିଛି ଅଂଶ ରହିଛି, ମୁଁ ଏବେ ତୁମକୁ ପଢ଼େଇ ଶୁଣାଉଛି। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଫସଇ ବଡ଼ ପୀଡ଼ ନା ମନକୁ କେବେ ଜଣେ ମାୟା ନଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଗୁଣ। ରାମ ବନବାସ ଦେଖି ହେ ଦର୍ଶକ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କର ପୂଜନ। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଜକେ ଜିଣିଲା ଅନୁସୁବର୍ଣ୍ଣ ହଳ। ତେଣୁ ମୁଁ ତୁମକୁ ଯେତିକି ପଢ଼ାଇଥିଲି ଅବଶିଷ୍ଟାଂଶ ଏଇଠି ପଢ଼ଉଛି ଏବେ ତମେ ଦେଖ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଫସଇ ଗୋଡ଼। ଏଇଠି ରାମଚନ୍ଦ୍ର ଯେତେବେଳେ ବନଗମନ କଲେ, ସେ କହୁଛନ୍ତି ସେ ଯେଉଁଭଳି କଷ୍ଟ ଅନୁଭବ କଲେ, ଯେଉଁଭଳି ବନଗମନ ସମୟରେ ଯେଉଁଭଳି ଜୀବନଯାପନ କରୁଥିଲେ, ତାଙ୍କ ଭିତରେ ଯେଉଁ ପିତା ପୁତ୍ର ପ୍ରତି ଯେଉଁଭଳି ସ୍ନେହ ଥିଲା, ସେ ସ୍ନେହରେ ଝୁରି ହୋଇ ଦଶରଥ ମୃତ୍ୟୁବରଣ କଲେ, ସେ ସତ୍ୟରେଖା କଥାରେ ବନଗମନ କଲେ, ସବୁ ପ୍ରକାର ଘଟଣା ଘଟିଗଲା। ତେଣୁ ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ତାଙ୍କ ଜୀବନରେ ଯେଉଁ ବାଧା ବିଘ୍ନ ଆସିଲା, ରାଜକୁମାର ରାଜବଂଶରେ ରାଜସିଂହାସନରେ ଅଧିଷ୍ଠିତ ହୋଇଥାନ୍ତେ, କିନ୍ତୁ ତାଙ୍କ ଜୀବନରେ ମଧ୍ୟ ବାଧା ବିଘ୍ନ ଆସିଲା, ତାଙ୍କୁ ମଧ୍ୟ ବନଗମନ କରିବାକୁ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବାଧା, ଦେବତା ଅଂଶରେ ଜନ୍ମଲାଭ କରି ମଧ୍ୟ ରାମଚନ୍ଦ୍ରଙ୍କୁ ବାଧା ବିଘ୍ନ ଛାଡ଼ିଥିଲା। ଯେତେ ସାବଧାନ ଗଲେ ଫସଇ ଗୋଡ଼, ଯେତେ ସାବଧାନରେ ଗଲେ ମଧ୍ୟ ବାଧା ବିଘ୍ନ ଜୀବନରେ ଘଟିବାକୁ ଅଛି ମାନେ ତାହା ହିଁ ନିଶ୍ଚିତ ଭାବରେ ଘଟିବ, ସେଥିରୁ ଆମକୁ କେହି ବିଚ୍ୟୁତ କରିପାରିବେ ନାହିଁ। ତେଣୁ ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ପୀଡ଼ନା ମନକୁ କେବେ ହେଲେ କଷ୍ଟ ଦିଏ ନା, ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ଆମେ ଜଡ଼ିତ ହୋଇ ମାୟା ମୋହରେ ଜଡ଼ିତ ହୋଇ ମାୟା ମୋହ ଭିତରେ ଆମେ ଯଦି ଛନ୍ଦି ହୋଇଯାଉ, ତାହେଲେ ତା ଦ୍ୱାରା ଆମକୁ କ'ଣ ହୁଏ ନା ମନକୁ କଷ୍ଟ ହୁଏ। ତେଣୁ ସେ କହୁଛନ୍ତି କ'ଣ, କବି ଏଠି କହୁଛନ୍ତି ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଚିତ୍ତ ଅର୍ଥ ମନ, ମନକୁ ଯଦି ଆମେ ଦୃଢ଼ କରିବା, ଶକ୍ତ କରିବା, ଟାଣ କରିବା, ତାହେଲେ ଆମକୁ ସବୁ ସୁଖ ମିଳିବ। ଆଉ ମାୟା ମୋହ ଭିତରେ ଆମେ ଜଡ଼ିତ ହୋଇଗଲେ, ଛନ୍ଦି ହୋଇଗଲେ କ'ଣ ହେବ, ମନକୁ କେବଳ କଷ୍ଟ ହୁଏ। ଯଦି ମୁଁ ଭାବିଥାନ୍ତି ନା ମୋ ଘର ଦ୍ୱାର ଅଛି, ମୁଁ ବାପା ମାଆଙ୍କୁ ଛାଡ଼ିକି ବନଗମନ କରିବି ନାହିଁ, ଯଦି ଏଭଳି ଭାବେ ରହିଥାନ୍ତେ ତାଦ୍ୱାରା କ'ଣ ହେଇଥାନ୍ତା, ଏବଂ ବାରମ୍ବାର ସେ ଘର କଥା ମନେ ପକାଉଥାନ୍ତେ, ତାହେଲେ ତାଙ୍କୁ ମନକୁ କଷ୍ଟ ହେଉଥାନ୍ତା। ମନକୁ ଦୃଢ଼ କରନ୍ତୁ, ନିଜ ମନକୁ ଯେଉଁ ଆଦେଶ ତାଙ୍କ ପିତାଙ୍କର ଥିଲା, ସେ ଆଦେଶକୁ ପାଳନ କରିବା ପାଇଁ ସେ ବନଗମନ କଲେ। ସେଥିପାଇଁ ସେ ମନକୁ ଦୃଢ଼ କରି ଶକ୍ତ କରି ତାଦ୍ୱାରା ସେ ସୁଖ ପାଇପାରିଲେ, ତାଦ୍ୱାରା ସେ ଆନନ୍ଦ ପାଇପାରିଲେ, କାରଣ ପିତୃ ସତ୍ୟ ପାଳନ କରିଛନ୍ତି ବୋଲି ତାଙ୍କ ମନରେ ଗୋଟେ ଖୁସି ଆସୁଥିଲା। ରାମ ବନବାସ ଦେଖି ହେ ଦର୍ଶକା ହୁଅ ସୁଖୀ, ପଦ ପଙ୍କଜେ ଧାଇ କରକୁ ଜଳ। ରାମ ବନବାସକୁ ଦେଖି, କବି କହୁଛନ୍ତି ଯେ ରାମଙ୍କର ଏହି ବନବାସକୁ ଦେଖି ହେ ଦର୍ଶକେ ହୁଅ ସୁଖୀ। ତେଣୁ ଦର୍ଶକମାନେ ତୁମେ ତାଙ୍କର ଏହି ବନବାସକୁ ଦେଖି ସାଧାରଣ
ବର୍ତ୍ତମାନ ଶୁଖିବ ସେ ପଦ ପଙ୍କଜ ଧାଇ କରଭୁଜ। ତାଙ୍କରି ପାଦପଦ୍ମରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦପଦ୍ମରେ ନିଜ ମନକୁ ଯୋଡ଼ି ଦିଅ। ଧାଇ କରଭୁଜ ହାତ ଯୋଡ଼ି ତାଙ୍କୁ ପ୍ରଣାମ ଜଳ ତାଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦିଅ। ସେହି ରାମଚନ୍ଦ୍ରଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କର। ମୂଢ଼ ବୈଷ୍ଣବ ଆଶ କରିଛି ହେବାକୁ ଦାସ। ମୂଢ଼ ବୈଷ୍ଣବ ପାଣି ନିଜକୁ ଅତି ହେୟ ମନେ କରୁଛନ୍ତି କବି। ସେ ନିଜକୁ ନିଜ ରାମଚନ୍ଦ୍ରଙ୍କର ଏଭଳି ସମର୍ପଣ କରୁଛନ୍ତି ଯେ ମୂଢ଼ ବୈଷ୍ଣବ ଆଶ କରିଛି ହେବାକୁ ଦାସ। ସେ ରାମଚନ୍ଦ୍ରଙ୍କର ଦାସ ଦଶରଥ ସେବକ, ସେ ତାଙ୍କର ସେବକ ହୋଇଯାଇ ତାଙ୍କୁ ନିକଟ ନିଜକୁ ସମର୍ପଣ କରିଦେଉଛନ୍ତି। ତେଣୁ ସେହି ରାମଚନ୍ଦ୍ରଙ୍କ ପାଖରେ ସେମିତି ସମର୍ପଣ କରିଥିଲେ କିଏ ନା ହନୁମାନ। ସେ କହୁଛନ୍ତି ତାଜରେ ନୀଲା ହନୁ ସୁବର୍ଣ୍ଣର, ଯାହା ଯୋଗୁଁ ସେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇ ପ୍ରଭୁ ରାମଚନ୍ଦ୍ର ନିକଟ ହନୁମାନ ନିଜକୁ ସମର୍ପଣ କରିଦେଇ ତାଙ୍କୁ ସେବକ ଭାବରେ ଗ୍ରହଣ କରି ନିଜେ ତାଙ୍କର ସେବକ ହୋଇ କ'ଣ କଲେ ନା ସୁବର୍ଣ୍ଣଗଡ଼ ଅର୍ଥାତ୍ ଲଙ୍କାଗଡ଼କୁ ଯାଇକି ପହଞ୍ଚି ଯାଇଥିଲେ ଏବଂ ସେହି ଲଙ୍କାଗଡ଼କୁ ଜୟ କରି ସୀତା ଠାକୁରାଣୀଙ୍କୁ ସେଠୁ ଉଦ୍ଧାର କରିଥିଲେ। ଏହା ହିଁ ହେଉଛି ବିଷୟବସ୍ତୁ। ଆଉ ତାକୁ ଆମେ ପଢ଼ିବା। ଖାତାରେ ଯାହା ବ୍ୟାଖ୍ୟା କଥା କରି ଲେଖିଯାଇଛି, ବ୍ୟାକରଣଗତ ଅର୍ଥଗତ ପାର୍ଥକ୍ୟ ଲେଖିଦେଇଛି। ପଦ ପଦ, ବାସ ବାସ, କର କର, ସୁଦ୍ଧା ଏହାର ଅର୍ଥ ଲେଖିଦେଇଛି, ତାକୁ ଲେଖିବ। ତାପରେ ପ୍ରତିଶବ୍ଦ ମଧ୍ୟ ଲେଖିଛି, ତାକୁ ଖାତାରେ ଲେଖିଦେବ। ପରବର୍ତ୍ତୀ ସମୟରେ ଅନ୍ୟ ପ୍ରଶ୍ନ ଯଦି ଖାତାରେ ରହୁଛି।